ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆଜି ଏହି ଅଧ୍ୟାୟରେ ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କର ଏକ ଦିବ୍ୟ ମନ୍ତ୍ର ସମ୍ପର୍କରେ ଜାଣିବା ଯେଉଁ ମନ୍ତ୍ରକୁ ସ୍ମରଣ ମାତ୍ରକେ ଆପଣଙ୍କର ସମସ୍ତ সংকট নাশ হয়ে যাই সেভাবে এক মন্ত্র সম্পর্ক জাঁয়া পূর্ণ কই রকুছি দর্শক বন্ধু যদি আপনার এপর্যন্ত মোট চ্যানেলটি সবসক্রাইব করে তেবে দয়া করে চ্যানেলটি টুকু করে দিওত পাখে থাকা বেল আইকন কু ক্লিক করে দি ফলে আপলোড করতে সমস্ত শিক্ষণীয় ভিডিওর নোটিফিকেস আপনার সর্বপ্রথমে পাইপারে ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଦର୍ଶକ ବନ୍ଧୁ ମୁଁ ଆଜି ଆପଣଙ୍କୁ ହନୁମାନଙ୍କର ଏହି ମନ୍ତ୍ର ସମ୍ବନ୍ଧରେ କହିବାକୁ ଯାଉଛି ଯାହାକି ହନୁମାନଙ୍କର ମୁଖନିସୃତ ମନ୍ତ୍ର ଅଟେ ଆପଣ ବି ଯଦି ମନରେ ଏହି ମନ୍ତ୍ରକୁ ଚିନ୍ତା କରିବେ ସ୍ଵୟଂ ହନୁମାନ ନିଜେ ଆସି ଆପଣଙ୍କ ପାଖରେ ଉପସ୍ଥିତ ହେବେ ଆପଣ ଯେତେ ଭୟଙ୍କର ସଙ୍କଟରେ ଥାନ୍ତୁ ନା କାହିଁକି ହନୁମାନଙ୍କର ଏହି ମନ୍ତ୍ର ସେହିସବୁ ସଙ୍କଟକୁ ତୁରନ୍ତ ନାଶ କରିଥାଏ ସେ ହେଉ ଶନି ରାହୁ କେତୁ ଗ୍ରହଙ୍କର ଗୋପୃଷ୍ଟି ଭୟଙ୍କର କାଳ ସର୍ପଦୋଷ ହନୁମାନଙ୍କର ମନ୍ତ୍ରଶକ୍ତି ବଳରେ ଆପଣଙ୍କର କେହି ବି କିଛି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ ଦର୍ଶକ ବନ୍ଧୁ ଏହି ମନ୍ତ୍ର ଏତେ ପ୍ରଭାବଶାଳୀ ମନ୍ତ୍ର କହିବାର କାରଣ କ'ଣ ଏହିକି ଯେ ହନୁମାନଙ୍କର ପାଞ୍ଚଶକ୍ତି ମନ୍ତ୍ର ଅଟେ ଏହା ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର ଅଟେ ଶାସ୍ତ୍ର ଅନୁସାରେ ହନୁମାନଙ୍କର ଏହା ସବୁଠାରୁ ମହାଶକ୍ତିଶାଳୀ ମନ୍ତ୍ର ଅଟେ ଦର୍ଶକ ବନ୍ଧୁ କଳିଯୁଗରେ ହନୁମାନଙ୍କର ପ୍ରତ୍ୟେକ ମନ୍ତ୍ର ଗୋଟିଏ ଗୋଟିଏ ଚମତ୍କାରୀ ମନ୍ତ୍ର କାରଣ ସାତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ଅଛନ୍ତି ଅଶୋତ୍ଥାବଳୀ ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁର ସପ୍ତୈତେ ଚିରଞ୍ଜୀବୀ ନହ ହନୁମାନଙ୍କର ମର୍ତ୍ତ୍ୟ ଧାମରେ ଅମର ରହିବାର ବରଦାନ स्वयं भगवान श्रीरमचन्द्र माता सीता देवी सीतादेवीले आज जति कि भक्त श्रद्धा एवं निष्ठार सह प्रभु भगवान श्रीरम ए बजरङ्गालीको नाम निय स्वयं प्रभु हनुमान भक्तर कष्ट दूर निमन्ते निजे चाहिँ हनुमान कर प्रत्येक मंत्र गुट गोट चमत्कारी ତା ଭିତରେ ଏହି ମନ୍ତ୍ର ଏଇଥିପାଇଁ ବହୁ ପ୍ରଭାବଶାଳୀ ମନ୍ତ୍ର ଯାହାକି ହନୁମାନଙ୍କର ପାଞ୍ଚସ୍ୱରୂପର ସ୍ତୁତି ଏକ ସଙ୍ଗରେ ଏହି ମନ୍ତ୍ରରେ ଅଛି ଏପରିକି ଯଦି କୌଣସି ହନୁମାନଙ୍କ ଭକ୍ତଙ୍କ କାନରେ ଭୁଲରେ ଏହି ମନ୍ତ୍ର ପଡ଼ିଯାଏ ତେବେ ବି ତାଙ୍କର ସମସ୍ତ କଷ୍ଟ ତୁରନ୍ତ ଚାଲିଯାଏ ଦର୍ଶକ ବନ୍ଧୁ ପ୍ରଭୁ ହନୁମାନ ତାଙ୍କ ଭକ୍ତଙ୍କ ଡାକ ତୁରନ୍ତ ଶୁଣିଥାନ୍ତି ତେଣୁ ହନୁମାନଙ୍କ ଭକ୍ତ କେବେ ବି ଦୁଃଖୀ ନୁହନ୍ତି ଯାହାଙ୍କ ହୃଦୟରେ ସଦାସର୍ବଦା ହନୁମାନ ରହିଥାନ୍ତି সে ব্যক্তি কেবে বিপদে বা সঙ্কটে পড়ায় প্রত্যেকটময় স্বয়ং হনুমান আসি পৌঁছি যাই থাকে তবে আজর এই মন্ত্র জাণ পূর্বর মন্ত্রর জপ বিধি সম্পর্ক আসত জাঁয়া এই মন্ত্রক সম্পূর্ণ বিধি সহকার করলে এ সম্পূর্ণ ফাইদা আপনার এই মন্ত্র প্রয়োগ বিধি আপন কেবল যেকি ମଙ୍ଗଳବାର ଦିନ ହିଁ କରିବେ ମନ୍ତ୍ରର ଜପ କରିବା ସମୟ ସୂର୍ଯ୍ୟ ଉଦୟ ସମୟ ଏବଂ ମଧ୍ୟରାତ୍ରରେ ପ୍ରକୋଷ୍ଠ ସମୟ ଆପଣ ଯେକୌଣସି ମଙ୍ଗଳବାର ଦିନ ସ୍ନାନ କରିବା ପରେ ଏବଂ ଘରେ ଥିବା ଠାକୁରଙ୍କୁ ପୂଜା ଆରାଧନା କରିବେ ଏବଂ ଏହି ମନ୍ତ୍ରକୁ ପାଞ୍ଚ ଥର মনে মনে জপ কৰু আপোন যদি এই মন্ত্ৰ জপ কৰোঁ সময়ৰে বেকৰে পঞ্চমুখী হনুমান কৱচ ধাৰণ কৰি এই মন্ত্ৰ কু জপ কৰ অধিক তিনিগুণা শক্তিশালী হৈ যায় এই মন্ত্ৰ প্ৰয়োগ দ্বাৰা ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ହୋଇଥିବା ଯେକୌଣସି ଟୋଟକାର ପ୍ରୟୋଗ ଖରାପ ଦୃଷ୍ଟି ବଶୀକରଣ କୁଣ୍ଡଳୀରେ ଚାଲିଥିବା ଗ୍ରହ ଦୋଷର ଖଣ୍ଡନ ବାରମ୍ବାର ଦେହ ଖରାପ ହେବା ହେବା କାମ ଅଟକି ଯିବା ଏହିସବୁ ପ୍ରକାର ଦୋଷକୁ ତୁରନ୍ତ କାଟି ଦେଇଥାଏ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଜୟ ସଙ୍କଟ ମୋଚନ ଜୟ ହନୁମାନ ଜୟ ବଜରଙ୍ଗବାଲି ଜୟ ପବନ ସୁତ ହନୁମାନ ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ ମନ୍ତ୍ରଟି ହେଲା ଓମ୍ ନମ ହନୁମତେ ରୁଦ୍ରାବ ତାରାୟ ସର୍ବଶତ୍ରୁ ସଂହାରୟ सर्वरोग हराय सर्वशी करणाय रामुताय स्वाहा आउँदै आसु मन्त्री जाँदा ओ नम हनुमते रुद्रावताराय सर्वशत्रु सर्वरोग हराय सर्वशी करणाय रामदुताय स्वाहा रह धन्यवाद नमस्कार